ରାସ୍ତାରେ ବିଲେଇ ପାସ ହେବା ବହୁତ ଶୁଭ ଓ ଅଶୁଭର ସଂକେତ ଦେଲେ ମଧ୍ୟ ଆହୁରି ବହୁ କ୍ଷେତ୍ରରେ ବିଲେଇ ଶୁଭ ଓ ଅଶୁଭର ସଂକେତ ଦେଇଥାଏ। ଯେପରି ଘରକୁ ଧଳା ବିଲେଇ ଆସିଲେ ବହୁତ ଶୁଭ ସଂକେତ ଦେଇଥାଏ, କାରଣ ବିଶ୍ୱାସ ଅଛି ଯେ ଧଳା ବିଲେଇ ଘରକୁ ଆସିଲେ ନିଜ ସହିତ ବହୁତ ଶୁଭ ସମାଚାରର ପୂର୍ବାଭାସ ନେଇକି ଆସିଥାଏ ଏବଂ ପରେ ନିଶ୍ଚିତ କିଛି ଶୁଭ ଖବର ମିଳିଥାଏ ଏବଂ ଏହା ସହିତ ଘରୁ ସବୁ ପ୍ରକାର ନକାରାତ୍ମକ ଶକ୍ତି ଦୂର ହୋଇଥାଏ। ସେହିପରି ଯଦି କଳା ବିଲେଇ ଘରକୁ ପ୍ରବେଶ କରେ ତେବେ ଏହା ଅତ୍ୟନ୍ତ ଅଶୁଭ ହୋଇଥାଏ। ଶାସ୍ତ୍ରରେ କଳା ବିଲେଇକୁ ଅଶୁଭ, ଦୁଷ୍ଟ ଆତ୍ମାର ପ୍ରତୀକ, କଳା ଶକ୍ତିର ପ୍ରତୀକ ଇତ୍ୟାଦି କୁହାଯାଇଛି। ତେଣୁ ଯଦି କଳା ବିଲେଇ ସାମ୍ନାରୁ ରାସ୍ତା ପାସ୍ ହୁଏ ତେବେ ଏହା ଅତ୍ୟନ୍ତ ଅଶୁଭ ସଂକେତ ହୋଇଥାଏ। କଳା ବିଲେଇ ଯେକୌଣସି ଦିଗରୁ ରାସ୍ତା ପାସ୍ ହେଲେ ମଧ୍ୟ ଅଶୁଭ ଅଟେ ଏବଂ ଯଦି କଳା ବିଲେଇ ଆସି ଦେହରେ ଧକ୍କା ହୁଏ କିମ୍ବା ଆକ୍ରମଣ କରେ ତେବେ ଏହା ଜୀବନ ପ୍ରତି ବହୁ ବିପଦ ଆସିବାର ସଂକେତ ଦେଇଥାଏ। ଏତଦ୍ ବ୍ୟତୀତ କଳା ବିଲେଇ ଘରେ ରହିଲେ ଘରେ ଭୂତ ପ୍ରେତ ଏବଂ ବିଭିନ୍ନ ଦୁଷ୍ଟ ଆତ୍ମା ଘରେ ବାସ କରିଥାନ୍ତି। ତେଣୁ କଳା ବିଲେଇକୁ ଶାସ୍ତ୍ରରେ ଅଶୁଭର ମାନ୍ୟତା ଦିଆଯାଇଛି। ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସରେ ନିଜର ମତାମତ ରଖନ୍ତୁ ଏବଂ ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ତେବେ ବର୍ତ୍ତମାନ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ।